ଶୁଣନ୍ତୁ, ଆମେ ଗତ ବୈଠକରେ ଆମେ ଭୁବନେଶ୍ୱର ମହାନଗର ଯୋଉ ପ୍ରସ୍ତାବ ରଖିଥିଲେ, ଆମେ ସେ ପ୍ରସ୍ତାବରେ ଗ୍ରାମରେ ଗ୍ରାମସଭା କରାଯାଇଥିଲା। ଗ୍ରାମସଭାରେ ସମସ୍ତଙ୍କର ଅଭିଯୋଗ ଥିଲା ଯେ ଭୁବନେଶ୍ୱର ମହାନଗର ନିଗମ ଯେହେତୁ ଆଗରୁ ବାରମ୍ବାର ବୈଠକ କରିଛି ଏବଂ ତା ପ୍ରତିଶ୍ରୁତି ରକ୍ଷା କରିନି, ସେଥିପ୍ରତି ଆମେ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲୁ। ସେଥିପାଇଁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଭବିଷ୍ୟତ ବିଷୟରେ ଆଲୋଚନା କରାଗଲା। ଆଲୋଚନା କରାଗଲା ଯେ ଆମେ ଆମର ଯାହା ଦାବି ରଖିବାକୁ ରଖିଲୁ ଯେ ଆପଣ ଭୁଆସୁରୀ ମନ୍ତ୍ରୀଙ୍କୁ ବନ୍ଦ କରନ୍ତୁ ଏବଂ ତାକୁ ତୁରନ୍ତ ତା ପୂର୍ବବର୍ତ୍ତୀ ଫେରାଇ ଦିଅନ୍ତୁ, ବସ୍ ମନ୍ତ୍ରୀ ସ୍ଥାନାନ୍ତରଣ କରନ୍ତୁ। ଆମର ଦାବି ଆମେ ରଖିଲୁ। ओके सुक्त चक्रवर्ती कितने दिन समय मांगी छंती एवं कितने दिन मधरी ये समाधान हेबो बोली प्रतिश्रुति मिली छी आपन को समान संख्या पर भी समय मांगी छंती किंतु हम को एक बार जब ने लिखित अपन दे ना के हम को आज भी फोन कर से माने रिकी ना कर जलाइबे मीटिंग रो जहां आलोचना हला पर जन चला एवं समान पर जाय कार्यक्रम लाई छी समान तक हम को जनाइबे। देखिए सुक्त चक्रवर्ती समस्या आज नुहे, दीर्घ दिन धरी या अनेक चर्चा आलोचना अच्छे आपण को लगुच ही समस्या समाधान हो गए निष्कर्ष बाहर निश्चित କମିଟମେଣ୍ଟ ସରକାର ତାକୁ ରକ୍ଷା କରିପାରୁଥିଲେ ଏବେ ଆମେ ଆଶା ପ୍ରକାଶ କରୁଛୁ, ଗ୍ରାମବାସୀ ଅନୁରୋଧ କରୁଛୁ ସରକାରଙ୍କୁ ସେ ହସ୍ତାନ୍ତର କରି ଗୁଆସ ନମ୍ପିଗାର୍ଡକୁ ଜୀବନ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ତା ପାଇଁ ପଦକ୍ଷେପ ନେବେ। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ଆପଣଙ୍କୁ ଲାଗୁନି ଯେ ସ୍ମାର୍ଟ ସିଟିର ପରିକଳ୍ପନା, ସ୍ମାର୍ଟ ସିଟିକୁ ବିଶ୍ୱସ୍ତରୀୟ କରିବା ପାଇଁ ଭୁବନେଶ୍ୱର ରାଜଧାନୀକୁ ସମସ୍ତେ ଜାଣନ୍ତୁ, ଏନେଇ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ଟିକେ ଦାୟିତ୍ୱହୀନତା, ଯୋଉ ଖ୍ୟାମଖିଆଲି ମନୋଭାବ, ଆନ୍ତରିକତା ଅଭାବ ପାଇଁ ଏଭଳି ସମସ୍ୟା ଉପୁଜୁଛି ବୋଲି ଆପଣ ଭାବୁନାହାନ୍ତି କି? ନିଶ୍ଚିତ ଭାବେ ଆନ୍ତରିକତାର ଅଭାବ, କାର୍ଯ୍ୟଦକ୍ଷତାର ଅଭାବ, ଯୋଉ ମୋତେ ଦୀର୍ଘ ଦିନ ଧରି ସମସ୍ୟା ଲାଗିଲେ ନଥାନ୍ତ। ଆପଣ ଯଦି ସ୍ମାର୍ଟ ପ୍ରସ୍ତୁତି ଚିନ୍ତା କରୁଛନ୍ତି ତାହେଲେ ପରିମଳ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବାର ଆବଶ୍ୟକତା ଥିଲା, ଯୋଉଟାକି ଦୀର୍ଘ 14 ବର୍ଷ ଲାଗିଗଲା କରିବା ପାଇଁ ସରକାରଙ୍କୁ। ଆଜି ଆମେ ଅନୁରୋଧ କଲା ପରେ ଆଜି ସରକାର ହସ୍ତକ୍ଷେପ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏହା ତୁରନ୍ତ ପ୍ରମାଣ କରାଯାଉ। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ଆଉ ଏକ ପ୍ରଶ୍ନ ମଧ୍ୟ ରହିବ ଯେ ଦେଖନ୍ତୁ ରାଜଧାନୀରେ ପରିମଳ ବ୍ୟବସ୍ଥା କେତେ ଦୂର ବିପର୍ଯ୍ୟସ୍ତ ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛେ, ମଧ୍ୟ ରାଜଧାନୀରେ ଡେଙ୍ଗୁ ବ୍ୟାପୁଛି ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ସଚେତନତା ରହୁନି ଏବଂ ଲୋକଙ୍କୁ ଆଲର୍ଟ କରାଯାଉନି, ଏପଟେ ଅଯୋଧ୍ୟ ଦାରୁଠେଙ୍କର ଅବସ୍ଥା ଏଭଳି ଆପଣ ଦେଖୁଛନ୍ତି, ଯେ ଆଉ ଟିକେ ଲୋକଙ୍କୁ ବୁଝାସୁଝା କରିବାର ଆବଶ୍ୟକତା ରହିଛି, ଯେ ଖାଲି ଲୋକେ ଅଭିଯୋଗ କଲେ ହବନି, ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି ବୋଲି ଆପଣ ଏଇଟା ହୃଦୟଙ୍ଗମ କରୁନାହାନ୍ତି କି? ନିଶ୍ଚିନ୍ତ ଶୁଣନ୍ତୁ, ଗ୍ରାମବାସୀ ସବୁବେଳେ ସହଯୋଗ କରି ଆସିଛନ୍ତି, ଆପଣ ଭୁବନେଶ୍ୱର ମହାନଗର ନିଗମ ଚିନ୍ତା କରୁଛନ୍ତି, ସେମିତି ଏଠି ଯୋଉ ଗ୍ରାମବାସୀ ଅଛନ୍ତି 15,000 ଗ୍ରାମବାସୀ ଅଛନ୍ତି, ଏଠି ବସବାସ କରୁଛନ୍ତି, ତାଙ୍କର ମଧ୍ୟ ତାଙ୍କର ପରିବେଶ ଉପରେ ଲକ୍ଷ୍ୟ ରଖିବାକୁ ପଡିବ, ସେମାନେ କିଭଳି ଭାବେ ସୁସ୍ଥ ବାତାବରଣ ରହିବେ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଅଛି। ଆମେ ସେଥିପାଇଁ ଆମ ଦାବି ରହିଛି ଯେ ଏଇ ଯୋଉ ବେଆଇନ ଭାବରେ ଆପଣ ଯୋଉ ବର୍ଜ୍ୟବସ୍ତୁକୁ ଆମେ ଡମ୍ପିଂ କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଅପିଲ୍ କରୁଛୁ।